ଆମେ ଦୁଇଟି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିକରି ଏଠିକାର ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଭେଟ କରିଛୁ। ପ୍ରଥମ କଥା ହେଲା, ଆପଣମାନେ ଜାଣନ୍ତି 16 ମାର୍ଚ୍ଚରେ ଆପଣଙ୍କର ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ ନୋଟିଫିକେସନ୍ ହେଲା। ନିୟମତଃ ସେହିଦିନଠାରୁ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବା କଥା, କିନ୍ତୁ 16/3 ହୋଇସାରିବା ପରେ ମାର୍ଚ୍ଚ 27 ତାରିଖ ଅର୍ଥାତ 11 ଦିନ ପରେ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ତାଙ୍କ ୱେବସାଇଟ୍ରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍କୁ ଅପଲୋଡ଼ କରିଛନ୍ତି। ଏହା ଅପଲୋଡ଼ କରିବା ଫଳରେ ସାରା 6,794 ପଞ୍ଚାୟତ, 314 ବ୍ଲକ ଏବଂ 30 ଜିଲ୍ଲାର ପଞ୍ଚାୟତମାନଙ୍କରେ ଏ ଅପଲୋଡ଼ କାର୍ଯ୍ୟ ହୋଇଛି। ଏହାଫଳରେ ସେଠିକାର ସାଧାରଣ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ଦ୍ୱିତୀୟତଃ ଏହାଫଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏ ଡିପାର୍ଟମେଣ୍ଟର, ତାକୁ ମାନିପୁଲେଟ୍ କରିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ, ଏଇ ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନିଂ ଯେଉଁ ଦିଆଯାଇଛି, ତାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ ଏବଂ ତାର ଆପ୍ରୁଭାଲ୍ ଏବଂ ସାଙ୍କ୍ସନ୍କୁ ରଦ୍ଦ କରିବା ପାଇଁ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖରେ ଅଭିଯୋଗ ଆଣିଛୁ। ଦ୍ୱିତୀୟ କଥା ହେଲା, ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆମେ ଆଣିଛୁ ଯେ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗରୀ ଛୁରିଆଙ୍କର ଯିଏ ସ୍ୱାମୀ ଦୁର୍ଗା ପ୍ରସାଦ ଛୁରିଆ, ସେ ବର୍ତ୍ତମାନ ଆପଣଙ୍କର ବରଗଡ଼ RMCରେ କାମ କରୁଛନ୍ତି ସମ୍ପାଦକ ହିସାବରେ। ନିୟମତଃ ଏଇ ଯେଉଁ ସବୁ RMC ଅଛି ତାହା ସମବାୟ ସଂସ୍ଥାର ଅଧୀନସ୍ଥ ଏବଂ ଏ ସମ୍ପାଦକ ପଦ ପାଇଁ ସମବାୟ ବିଭାଗରୁ ଡେପୁଟେସନରେ ଯିବା କଥା। ସେ ଆଇନକୁ ଶ୍ରୀ ଛୁରିଆଙ୍କ ପାଇଁ ଉଲ୍ଲଙ୍ଘନ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଯଦି ଫରେନ୍ ସର୍ଭିସରୁ କେହି ଆସିଥାନ୍ତି, ତାଙ୍କୁ ସର୍ବାଧିକ 6 ବର୍ଷ ଉକ୍ତ ବିଭାଗରେ କାମ କରିବାର ତା'ର ଆଇନତଃ ବ୍ୟବସ୍ଥା ଅଛି, କିନ୍ତୁ ଶ୍ରୀ ଛୁରିଆ ଏଠାରେ 9 ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି। ଏବଂ କେବଳ ସେତିକି ନୁହଁ, ପଦମପୁର ଏବଂ ଅତାବିରା ଏଠିକାର ତ ବରଗଡ଼ର ସିଏ RMCର ସମ୍ପାଦକ ଅଛନ୍ତି, ଅନ୍ୟ ଦୁଇଟିରେ ଅର୍ଥାତ୍ ପଦମପୁର ଏବଂ ଅତାବିରାରେ ମଧ୍ୟ ସେ ଡାଇରେକ୍ଟର ଅଛନ୍ତି RMCରେ। ତ ଏବଂ ଏ ଯେଉଁ ଅତାବିରା ଏବଂ ପଦମପୁରରେ ଯିଏ ସେକ୍ରେଟେରୀ ଅଛନ୍ତି, ସେମାନେ ରବର ଷ୍ଟାମ୍ପ ଭାବରେ କାମ କରୁଛନ୍ତି ଏବଂ ବିଧାୟିକା ନିଜ ପ୍ରଭାବ ଫଳରେ ନିଜ ସ୍ୱାମୀଙ୍କୁ ବେଆଇନ ଭାବରେ ସେ ପଦବୀରେ ରଖାଇଛନ୍ତି। ଏବଂ ଆପଣମାନେ ଜାଣନ୍ତି ପଶ୍ଚିମ ଓଡ଼ିଶାରେ ଅତାବିରା, ପଦମପୁର, ବରଗଡ଼ ଏଠାରେ ଚାଷୀମାନଙ୍କ ପାଇଁ, ଚାଷୀ କୃଷିଜାତ ଦ୍ରବ୍ୟ ପାଇଁ, ତା'ର ବିପଣନ ପାଇଁ RMCର କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ସରକାରୀ କ୍ରୟ ନୀତିକୁ ଏବଂ ଚାଷୀଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ଆମେ ଆଜି ଅଭିଯୋଗ କରିଛୁ ମାନ୍ୟବର ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ପାଖରେ ଯେ ତାଙ୍କୁ, ଶ୍ରୀ ଛୁରିଆନାଙ୍କୁ ତୁରନ୍ତ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରୁ ବାହାରକୁ ବାହାର କରିଦିଆଯାଉ ଏବଂ ଯାହା ଏ ଯେଉଁ 6 ବର୍ଷରୁ ନ ରହି 9 ବର୍ଷ ପର୍ଯ୍ୟନ୍ତ ରହିବା, ଏସବୁ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ଅଣ୍ଡର ସେକ୍ସନ୍ 129 ଅଫ୍ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ଅନୁଯାୟୀ। ଏ ପ୍ରକାରର ଦାବି ଆଜି ଆମେ ନିର୍ବାଚନ କମିଶନଙ୍କ ପାଖରେ ତୋଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।